ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ଆପଣଙ୍କର ଶିକ୍ଷା କେମିତି ରହିବ ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ କ'ଣ କ'ଣ ଯୋଗକୁ ବିଶେଷ କରି ଆଲୋଚନା କରିବା ଦରକାର ଆଲୋଚନା କରୁଛନ୍ତି। ଆପଣଙ୍କ ଜାତକରେ ଯଦି ସିକ୍ସ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ସିକ୍ସ ହାଉସ୍ ଲର୍ଡ ଆପଣଙ୍କର କେନ୍ଦ୍ର ସ୍ଥାନରେ କିମ୍ବା ତ୍ରିକୋଣ ହାଉସ୍ରେ ଉଚ୍ଚ ଅବସ୍ଥାରେ ସ୍ୱଗୃହ ଅବସ୍ଥା ରହୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ଯୋଗ କ୍ରିଏଟ୍ ହେବ। ଅସ୍ତ୍ରଯୋଗ ଯଦି ରହୁଛି ଆପଣଙ୍କ ଜାତକରେ, ତାହେଲେ ସକ୍ସେସ୍ ପାଇବେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ। ଯାହା ବି ଟ୍ରାଏ କରୁଛନ୍ତି, ଆପଣଙ୍କୁ ଯାହା ବି କମ୍ପିଟିସନ୍ରେ ଆପଣ ଏଫର୍ଟ ରଖୁଛନ୍ତି, ଆଗକୁ ଯିବା ପାଇଁ ବହୁତ ସକ୍ସେସ୍ ପାଇବେ, ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ। ଜାତକରେ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ସିକ୍ସ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ସିକ୍ସ ହାଉସ୍ରେ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣଙ୍କୁ ଅଧିକ ଆପଣଙ୍କୁ ଏଫର୍ଟ କଲା ପରେ ସକ୍ସେସ୍ ପାଇବେ, ବହୁତ ଭଲ। ଆପଣଙ୍କୁ ବିପରୀତ ପରିସ୍ଥିତିରେ ଆପଣ କେମିତି ଆପଣଙ୍କୁ ସକ୍ସେସ୍ କରିବା ପାଇଁ ଆପଣ ଚେଷ୍ଟା କରିବେ ସଦାସର୍ବଦା। ଫିଫ୍ଥ ହାଉସ୍ ଆପଣଙ୍କର ଏଜୁକେସନ୍ ହାଉସ୍, ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି, ମେଣ୍ଟାଲି ଏବିଲିଟିକୁ ଦେଖିବା ପାଇଁ ଫିଫ୍ଥ ହାଉସ୍କୁ ଦେଖାଯାଏ। ଫିଫ୍ଥ ହାଉସ୍ ଯଦି ବହୁତ ଭଲ ଅଛି, ଲଗ୍ନ ସହିତ ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କର ପଢ଼ାପଢ଼ି ଯାହା ବି ଆପଣ ଚାହୁଁଛନ୍ତି, ଫୋକସ୍ କରୁଛନ୍ତି, ବହୁତ ଭଲ କରିପାରିବେ। ଆପଣଙ୍କର କମ୍ପିଟିସନ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇପାରିବେ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, କଲ୍ଟି କଟେଇଛି, ଆଲୋଚନାକୁ ଆସିବା। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଏଜୁକେସନ୍ ପାଇଁ ବିଶେଷ କରି ଦେଖୁଛନ୍ତି, ଲଗ୍ନ ଫିଫ୍ଥ ହାଉସ୍ ସହିତ ଆପଣଙ୍କର ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ରହୁଛି। ଯଦି ବହୁତ ଷ୍ଟ୍ରଙ୍ଗ୍ ରହୁଛି, ତାହେଲେ ଆପଣଙ୍କର ଏଫର୍ଟ ବହୁତ ଭଲ ରହିବ, ଆପଣଙ୍କର ଷ୍ଟେପ୍ ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍ ପାଇଁ। ସିକ୍ସଥ ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ କମ୍ପିଟିସନ୍ରେ ଯାହା ବି ଆପଣଙ୍କୁ କମ୍ପିଟିସନ୍ ରହୁଛି ଲାଇଫ୍ରେ, ଆପଣଙ୍କୁ ଜବ୍ କରିବା ପାଇଁ, ଆପଣଙ୍କୁ ଏଜୁକେସନ୍ରେ ଆଗକୁ ବଢ଼ିବା ପାଇଁ ସକ୍ସେସ୍ ପାଇବେ ଯଦି ସିକ୍ସଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି। କାହିଁକିନା ସିକ୍ସଥ ହାଉସ୍ ଆପଣଙ୍କୁ ଯାହା ବି ଆପଣ ସଂଘର୍ଷ କରୁଛନ୍ତି, ସଂଘର୍ଷ ପରେ ସଫଳତା ମିଳିବ ଇଣ୍ଡିକେଟ୍ କରିବ। ସିକ୍ସଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ସଂଘର୍ଷ କରିବେ, ଆପଣ ସଂଘର୍ଷ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିବ। ଟେନ୍ଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଜବ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଜବ୍ ଯାହା ବି ଆପଣ ଷ୍ଟେପ୍ ଦେଉଛନ୍ତି, ରଖୁଛନ୍ତି, ବହୁତ ଭଲ ମିଳିପାରିବ ଜବ୍ ଆପଣଙ୍କୁ। ଲଗ୍ନ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ଲାଇଫ୍ ପାଇଁ, ଲଗ୍ନ ସହିତ ଫିଫ୍ଥ ହାଉସ୍ ଆପଣଙ୍କର ଏଜୁକେସନ୍ ପାଇଁ ବିଶେଷ କରି ଦେଖାଯାଏ। ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କର ଏଫର୍ଟ ବହୁତ ପଜିଟିଭ୍ ରହିବ, ଯାହା ବି ଆପଣ କରିବେ ଆପଣଙ୍କୁ ସକ୍ସେସ୍ ମିଳିବ। ଜଣେ କଲା ଜଣିଛନ୍ତି କୋରାପୁଟ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 1/8/1987। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୋରାପୁଟ। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍, ସେ ବିଟେକ୍ କମ୍ପ୍ୟୁଟର କରିଥିଲା, ମୋତେ କମ୍ପାନୀ ଚାକିରି କରିଥିଲା, ବର୍ତ୍ତମାନ ଛାଡ଼ିକି ଘରେ ଅଛି, ପୁଣି କ'ଣ ଭବିଷ୍ୟତ ତାର କ'ଣ ହବ କେମିତି? ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ଜବ୍ ନାହିଁ? ନାହିଁ ସାର୍। ଠିକ୍ ଅଛି ଆଜ୍ଞା, ଆପଣଙ୍କ ରାଶି ଦେଖିବା। ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ରାଶି ଉପରେ 11th ହାଉସ୍ରେ ପୋଜିସନ୍ ରହୁଛି, ବକ୍ରି ରହୁଛି। ଯାହା ବି ଆପଣ କରୁଛନ୍ତି ଆପଣଙ୍କ ଲାଇଫ୍ରେ କିଛି ନା କିଛି ବିଳମ୍ବ ରହୁଛି ସକ୍ସେସ୍ ପାଇବା ପାଇଁ, କାହିଁକିନା ଲଗ୍ନ ଆପଣ ନିଜେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଯାହା ବି ଏପଟେ ରଖୁଛନ୍ତି, ଲଗ୍ନାଧିପତି ଯଦି ବକ୍ରି ରହିବ, ତାହେଲେ ରିକ୍ୱାୟାରମେଣ୍ଟ ବହୁତ ସ୍ଲୋ ରହିବ, ଯାହା ବି ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି ବହୁତ ବିଳମ୍ବରେ ପ୍ରାପ୍ତିର ଯୋଗ ରହିବ। ଟେନ୍ଥ ହାଉସ୍ ଦେଖିବା, ଜବ୍ ପାଇଁ ପଚାରୁଛନ୍ତି। ଟେନ୍ଥ ହାଉସ୍ ଲର୍ଡ଼ ଶୁକ୍ର ଆପଣଙ୍କର 7th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ଏବଂ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ଯୋଗ। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତିରେ ଚନ୍ଦ୍ର ଚାଲିଛି, ଚନ୍ଦ୍ର ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ଚନ୍ଦ୍ର ଆପଣଙ୍କ ଜାତକରେ ଭାଗ୍ୟସ୍ଥାନରେ କେତୁ ସହିତ ଯୁକ୍ତ ଅଛି, କନ୍ୟା ରାଶି ଆପଣଙ୍କର, ଯେହେତୁ ଆପଣଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି, କନ୍ୟା ରାଶିର ଲର୍ଡ଼ ମଧ୍ୟ ବୁଧ 6th ହାଉସ୍ରେ ପୋଜିସନ୍ ରହୁଛି, ଷ୍ଟ୍ରଗଲ୍ କଲା ପରେ ଆପଣ ସକ୍ସେସ୍ ପାଇବେ। ବର୍ତ୍ତମାନ ଜବ୍ ଆଗକୁ ବହୁତ ଭଲ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଅକ୍ଟୋବର ପରେ ପରେ, 7 ଅକ୍ଟୋବର 2021 ପରେ ପରେ ବହୁତ ଭଲ ଆପଣଙ୍କୁ ଜବ୍ ମିଳିବ। ମଙ୍ଗଳ ମଧ୍ୟ ଦଶା ଅନ୍ତର୍ଦଶା ଆସୁଛି, ଆଗକୁ ବହୁତ ଭଲ ଆପଣ ସକ୍ସେସ୍ ପାଇପାରିବେ। ମଙ୍ଗଳ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ, ଫ୍ୟୁଚର୍ରେ ପାଇବା ପାଇଁ ରିକ୍ୱାୟାରମେଣ୍ଟ ରଖୁଛନ୍ତି, ସକ୍ସେସ୍ ହେବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ପେପର୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। କନ୍ସେଣ୍ଟ୍ରେସନ୍ ବହୁତ ସମୟରେ ଲେକ୍ ରହୁଛି, କନ୍ଫ୍ୟୁଜନ୍ ବହୁତ ଏବଂ କିଛି ୟେସ୍ ନୋର କମ୍ବିନେସନ୍ ରହୁଛି, ଡିସିସନ୍ ପ୍ରପର୍ଲି ନେଇପାରୁନାହାନ୍ତି।
ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନାହିଁ, ଷ୍ଟ୍ରେସ୍ ଲେବୁଲ୍ ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସତିଷ୍ଠୀ ଧୂପ ଆପଣଙ୍କ ନାମଗତରେ ମହାମୃତ୍ୟୁଜୟ ମନ୍ତ୍ର ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ। ଯାହା ବି ଚାହୁଁଛନ୍ତି ଲାଇଫ୍ରେ ପାଇବା ପାଇଁ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି ମୁମ୍ବାଇରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଶ୍ରେୟାନ ସାହୁ। ଆଜ୍ଞା। ମୁମ୍ବାଇରେ ଜନ୍ମ, ଅହମ୍ମଦାବାଦରେ ଜନ୍ମ। ଜନ୍ମ ତାରିଖ କୁହନ୍ତୁ। 11/10/2007। 11 ଅକ୍ଟୋବର 2007 4:32:34 ଦିନ କି ରାତି? ଦିନ 4:32:34 ଅପରାହ୍ନ। ହଁ। ଜନ୍ମସ୍ଥାନ ଅହମ୍ମଦାବାଦ। ହଁ। କ'ଣ ଜାଣିବାକୁ ଚାହୁଁଛନ୍ତି? ଟିକେ ଲାଇନ ପାଠପଢା ବିଷୟରେ ଜାଣିବାକୁ ଚାହୁଁଛି, କ'ଣ କରିବ? କ'ଣ ଏବେ ପଢୁଛନ୍ତି? ପଢୁଛି କ୍ଲାସ୍ 8। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ୍ତ ଦେଖିବା ଆପଣଙ୍କ ଲଗ୍ନ, ମୀନ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନୀୟ ପ୍ରଶ୍ନ ନେଉଛି। ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ବହୁତ ଭଲ ରହୁଛି। ଫିଫ୍ଥ ହାଉସ୍ ଆପଣଙ୍କର ଏଜୁକେସନ୍ ହାଉସ୍, ଫିଫ୍ଥ ହାଉସ୍ ଉପରେ ମଧ୍ୟ ବୃହସ୍ପତିର ବହୁତ ଭଲ ଦୃଷ୍ଟି ରହୁଛି, ବହୁତ ଭଲ ହରସ୍କ, ବହୁତ ଭଲ ଏଜୁକେସନ୍ ରହିବ। ବର୍ତ୍ତମାନ ସମୟରେ ଦେଖିବା ରାହୁରେ ବୁଧ ଚାଲୁଛି। କନ୍ୟା ରାଶି ଆପଣଙ୍କର, ଯେହେତୁ କନ୍ୟା ରାଶି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଲର୍ଡ଼ ବୁଧ ଏବଂ ଜାତକରେ 8th ହାଉସ୍ରେ ପୋଷଣ ନେଉଛି। 7th ହାଉସ୍, 4th ହାଉସ୍ ଲର୍ଡ଼ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗଲି ପୋଷଣ ନେଉଛି, ବହୁତ ଭଲ ରହିବ। ଆପଣଙ୍କ ଜାତକରେ ଯୋଗ ଆପଣଙ୍କୁ ରହୁଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟରକୁ ଯାଇପାରିବେ, ଟେକ୍ନିକାଲ୍ ସେକ୍ଟର ପାଇଁ ବହୁତ ଭଲ ଯୋଗ ରହୁଛି। ଆପଣ ବହୁତ ଭଲ କମ୍ପ୍ୟୁଟର ଇଞ୍ଜିନିୟର ହୋଇପାରିବେ। ଆପଣଙ୍କୁ ବିଶେଷ କରି ଦେଖନ୍ତୁ ସଫ୍ଟୱେୟାର ଲାଇନ୍କୁ ଯାଆନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଏଜୁକେସନ୍ ପାଇଁ ବହୁତ ଷ୍ଟ୍ରଙ୍ଗ ରହୁଛି, କାହିଁକିନା ରାହୁରେ ବୁଧ ଚାଲିଛି, ରାହୁରେ ବୁଧ ଶୁକ୍ର, ବୁଧରେ ଶୁକ୍ର ଆସୁଛି। ଆଗକୁ ବହୁତ ଭଲ ସମୟ ଅଛି, 24 ଜୁଲାଇ 2021 ପରେ ପରେ ଏଜୁକେସନ୍ ପାଇଁ ବହୁତ ଭଲ ରହିବ। ଯାହା ବି ଆପଣ ଷ୍ଟେପ୍ ନେବେ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଟେକ୍ନିକାଲ୍ ଲାଇନ୍ ପାଇଁ ଫୋକସ୍ କରନ୍ତୁ, ଟେକ୍ନିକାଲ୍ ଲାଇନ୍ ଆପଣ ସକ୍ସେସ୍ ହେବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, କାହିଁକିନା ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, କନ୍ସେଣ୍ଟ୍ରେଟ୍ ଠିକ୍ରେ କରିପାରୁନାହାନ୍ତି ପଢ଼ାପଢ଼ିରେ, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଇଣ୍ଡେକ୍ସ ଫିଙ୍ଗର୍ରେ ମଧ୍ୟ ଗୋଟେ ଆପଣ ପାନା ପିନ୍ଧନ୍ତୁ, ଆପଣଙ୍କର ମେମୋରି, ଆପଣଙ୍କର ଗ୍ରାଫିକ୍ସିଂ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ, ଏଜୁକେସନ୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଉ ଜଣେ କଲର୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବି? ମୋ ନାଁ ମାନସ, ମୁଁ ଚଣ୍ଡିଗଡ଼ରୁ କହୁଛି। ଆଜ୍ଞା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 13 ଫେବୃଆରୀ 1978। 13 ଫେବୃଆରୀ 1978, ସମୟ କୁହନ୍ତୁ। 9:25 ସକାଳ। ଜନ୍ମସ୍ଥାନ କୁହନ୍ତୁ। କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ବୃତ୍ତି କ୍ଷେତ୍ରରେ ସ୍ଥିରତା ରହିପାରୁ ନାହିଁ, କିଛି ସମସ୍ୟା ଆସୁଛି, ତାର କିଛି ପ୍ରତିକ୍ରିୟା ଯଦି ଆପଣ। କ'ଣ ଜବ୍ କରୁଛନ୍ତି ଆପଣ ଏବେ? ମୁଁ ଅତି ଗୋଟେ ଫାଇନାନ୍ସ କମ୍ପାନୀରେ ଜବ୍ କରୁଥିଲି। ଆଚ୍ଛା, ଏବେ ମୁଁ ପ୍ଲାନ୍ କରୁଛି ଓଡ଼ିଶା ଯାଇ କିଛି ବିଜନେସ୍ ଜବ୍ କରିବା ପାଇଁ। ମୁଁ କେତେ ଦୂର ସକ୍ସେସ୍ ହେଇପାରିବି ସେ ଭିତରେ କିଛି ଯଦି ଆପଣ ମୋତେ ସହଯୋଗ କରିପାରିବେ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କ ଲଗ୍ନ, ମୀନ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ 4th ହାଉସ୍ର ପୋଜିସନ୍ ନେଉଛି। 10th ହାଉସ୍ ଦେଖିବା ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ ମଧ୍ୟ ଆପଣଙ୍କର ଜବ୍ର ହାଉସ୍। 10th ହାଉସ୍ର ଲର୍ଡ଼ ଆପଣଙ୍କର ବୃହସ୍ପତି, ଯେତେବେଳେ ବକ୍ରି ଅବସ୍ଥା ରହୁଛି 4th ହାଉସ୍ରେ 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି, ସେଥିପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ଯାହା ବି ରହୁଛି ଫୁଲ୍ଫିଲ୍ ହେଉନାହିଁ। ଜବ୍ର ଅଧିକ ପରିଶ୍ରମ କଲାପରେ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ପାଉନାହାନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ମଙ୍ଗଳରେ ଶୁକ୍ର ଚାଲିଛି, ମଙ୍ଗଳ ଆପଣଙ୍କ ଜାତକରେ 2nd ହାଉସ୍ର ଲର୍ଡ଼ ଆପଣଙ୍କ ଭାଗ୍ୟସ୍ଥାନ ଲର୍ଡ଼। 5th ହାଉସ୍ରେ ଆପଣଙ୍କର ବକ୍ରି ଅବସ୍ଥା ରହୁଛି, ଅଧିକ ପରିଶ୍ରମ କଲାପରେ ଆପଣ ସକ୍ସେସ୍ ପାଇବେ। ଯେହେତୁ ଆପଣଙ୍କର ମେଷ ରାଶି ଅଶ୍ୱିନ ନକ୍ଷତ୍ର, ମେଷ ରାଶି 1/1 କେତୁ ମଧ୍ୟ ଲଗ୍ନର ପୋଷଣ ହେଉଛି, ସେଥିପାଇଁ କିଛି ନା କିଛି ବାଧା ଆପଣଙ୍କୁ କ୍ରିଏଟ୍ ହେଉଛି। ଆପଣ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, କନ୍ସେଣ୍ଟ୍ରେଟ୍ କରିପାରୁନାହାନ୍ତି ଆପଣଙ୍କୁ ଜବ୍ରେ। ଜବ୍ ମଧ୍ୟ ଆପଣଙ୍କୁ ନେଗେଟିଭ୍ ରହୁଛି, ଜବ୍ରେ କିଛି ନା କିଛି ନେଗେଟିଭ୍ ରହୁଛି, ଶତ୍ରୁ ମଧ୍ୟ କ୍ରିଏଟ୍ ହେଉଛନ୍ତି, ସେଥିପାଇଁ ନେଗେଟିଭ୍ ରହୁଛି କିଛି ନା କିଛି ଆପଣଙ୍କୁ। ଆଗକୁ ବହୁତ ଭଲ ସମୟ ଆସୁଛି, 2021 ଅଗଷ୍ଟ ପରେ ପରେ, 4 ଅଗଷ୍ଟ 2021 ପରେ ପରେ ଆପଣଙ୍କୁ ବହୁତ ଭଲ ଜବ୍ ମିଳିପାରିବ। ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ପାଇପାରିବେ ଆପଣ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ
ଗୋଟେ ଲୋଟ ପାଞ୍ଚ ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଜବ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଚନ୍ଦ୍ର ମଧ୍ୟ ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍ର ପୋଜିସନ୍ ହେଉଛି, ଶନିର ଆସ୍ପେକ୍ଟ ରହୁଛି, ସେଥିପାଇଁ ନେଗେଟିଭ୍ ରହୁଛି। କିଛି ନା କିଛି ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ବଢ଼ି ଯାଉଛି ଏବଂ ଟ୍ରେଷ୍ଟ ଫ୍ୟାକ୍ଟର ଅଧିକ ରହୁଛି, ସେଥିପାଇଁ ନେଗେଟିଭ୍ ରହୁଛି। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷର ଚଢ଼ାନ୍ତୁ ଆପଣଙ୍କ ନାମକ୍ଷେତ୍ରରେ ଏବଂ ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଓଂ ଖାଂ କିଂ ଖୁଂ ସ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି, ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ପାଇପାରିବେ ଆପଣ। ଆଉ ଜଣେ କଲା ଯୋଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ସାର୍ ମୁଁ ଓମପ୍ରକାଶ ପ୍ରତି କହୁଥିଲି, ଆଜ୍ଞା, ଯାଜପୁରରୁ। ଆଜ୍ଞା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ଅକ୍ଟୋବର 5th ଅକ୍ଟୋବର 5 ଅକ୍ଟୋବର 3:15 ସାର୍ ଭୋର, ମାନେ ରାତି ପାଇଲେ 6 ତାରିଖ ହବ। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର ଟାଉନ ସାର୍। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍ ମୁଁ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି ସାର୍। ଫ୍ୟୁଚର କ'ଣ? ମ୍ୟାରେଜ ଲାଇଫ ଆଣ୍ଡ ପ୍ରମୋସନ ଇସ୍ୟୁ। ଏବେ ଜବ୍ କରୁଛନ୍ତି ଆପଣ? ବର୍ତ୍ତମାନ ଏମ୍ଆର୍ ଅଛି ସାର୍। ଆଚ୍ଛା ଆଚ୍ଛା ଆଚ୍ଛା, ମ୍ୟାରେଜ ପାଇଁ ଜାଣିବେ, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ, ସିଂହ ଲଗ୍ନ, ସିଂହ ରାଶି, ଲଗ୍ନାଧିପତି ରାଶି ଅଧିପତି ଆପଣଙ୍କ ସ୍କୋପ୍ରେ ସେକେଣ୍ଡ ହାଉସ୍ର ପୋଜିସନ୍ ହେଉଛି, ସୂର୍ଯ୍ୟ ବୁଧ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ଅଛନ୍ତି, ଜବ୍ରେ ମଧ୍ୟ ମେଚ୍ୟୁର ହେଉଛନ୍ତି। ଲଗ୍ନରେ ବୃହସ୍ପତି ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ ଅଧିକା ସ୍ୱାଭିମାନୀ ରହୁଛନ୍ତି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହୁଛନ୍ତି, ଅଧିକା ମଧ୍ୟ ପରିଶ୍ରମୀ ଅଛନ୍ତି ଆପଣ। ବର୍ତ୍ତମାନ ସମୟ ଯଦି ଦେଖିବା ରାହୁରେ ରାହୁ ଚାଲିଛି, ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, କିଛି ନା କିଛି ହେଲ୍ଥ ଇସ୍ୟୁ, କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି ବର୍ତ୍ତମାନ। ଯାହା ବି ଚାହୁଁଛନ୍ତି ରିକ୍ୱାରମେଣ୍ଟ ହିସାବରେ ଅଧିକା ପରିଶ୍ରମ କଲାପରେ ମଧ୍ୟ ସକ୍ସେସ୍ ପାଉନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ଯେଉଁଟାକି 2022 ସେପ୍ଟେମ୍ବର ପର୍ଯ୍ୟନ୍ତ, 2022 ସେପ୍ଟେମ୍ବର ପରେ ପରେ ଜବ୍ରେ କିଛି ନା କିଛି ପ୍ରମୋସନ୍ ପୋଜିସନ୍ ପାଇପାରିବେ ଆପଣ। ମ୍ୟାରେଜ୍ ପାଇଁ ଯଦି ଦେଖିବା, 7th ହାଉସ୍ର ଲର୍ଡ ଶନି ଆପଣଙ୍କର 6th ହାଉସ୍ର ପୋଜିସନ୍ ନେଉଛି, ଯେହେତୁ ନେଗେଟିଭ୍ ଅଛି, ଆପଣଙ୍କୁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଲେଟ୍ ହୋଇଯାଉଛି, ପ୍ରୋସେସ୍ ଆଗକୁ ବଢ଼ିପାରୁନାହିଁ, ସେଥିପାଇଁ ଆପଣ ମ୍ୟାରେଜ୍ ପାଇଁ ଦେଖନ୍ତୁ 2022 ଅକ୍ଟୋବର ପରେ ପରେ, 2 ଅକ୍ଟୋବର 2022 ପରେ ପରେ ମ୍ୟାରେଜ୍ ପାଇଁ ଫୋକସ୍ ଆପଣ ପ୍ରୋସେସ୍ କରିପାରିବେ। କିନ୍ତୁ ଯେହେତୁ ନେଗେଟିଭ୍ ରହୁଛି, 7th ହାଉସ୍ ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ପତ୍ନୀ ମନୋରମାମ ଦେହି ମନୋବୃତ୍ତ ଅନୁସାରଣୀମ ତାରିଣୀମ ଦୁର୍ଗ ସଂସାରମ ସାଗର ଶୁକୁଲତ ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ, ବହୁତ ଶୀଘ୍ର ମ୍ୟାରେଜ୍ ହେବ। ଶନିଙ୍କ ବିଶେଷ ଉପଚାର ପୂଜା, ମଙ୍ଗଳଙ୍କ ବିଶେଷ ଉପଚାର ପୂଜା କରନ୍ତୁ, ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମଧ୍ୟ ମିଳିପାରିବେ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି କମ୍ପିଟିସନ୍ରେ ଆପଣ କେମିତି ସକ୍ସେସ୍ ହେବେ, କମ୍ପିଟେଟିଭ୍ ଏକ୍ଜାମ୍କୁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ଲେଖିବା ପାଇଁ, ଦେଖନ୍ତୁ ହରସ୍କୋପ୍ରେ କିଛି ରାଜ୍ୟ ବିଶେଷ କରି ଦେଖନ୍ତୁ ଅସ୍ତ୍ରଯୁକ୍ତ ରହୁଛି, ବିଶେଷ କରି କନ୍ସେନ୍ଟ୍ରେସନ୍ର କାରଗ୍ରହ ଚନ୍ଦ୍ରମା ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ଫୋକସ୍ କରିପାରିବେ, କନ୍ସେନ୍ଟ୍ରେଟ୍ କରିପାରିବେ ପଢ଼ାପଢ଼ିରେ, ଷ୍ଟଡି ପାଇଁ, କମ୍ପିଟିସନ୍ ପାଇଁ, ଯାହା ବି ଆପଣ ଟ୍ରାଏ କରୁଛନ୍ତି। ଜଣେ କଲା ଯୋଡ଼ିଛନ୍ତି ହାଇଦ୍ରାବାଦରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ? ନମସ୍କାର, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଝିଅର ଜନ୍ମ 2004 ମସିହା 4 ଜାନୁଆରୀ ଫେରିଛି। ହ୍ୟାଲୋ ହ୍ୟାଲୋ ନମସ୍କାର। 13/4/1/2004। 13 ଜାନୁଆରୀ 2004। ସମୟ କୁହନ୍ତୁ। ସମୟ 9:30। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହରିୟାଣା। କ'ଣ ଜାଣିବାକୁ ଚାହୁଁଛନ୍ତି? ବର୍ତ୍ତମାନ ସୁଦ୍ଧା ଝିଅ ମାନେ କହିପାରୁନାହିଁ ତ, ଆଉ ତାର ଯୋଉ ଶୁଣିବା ପାଇଁ ଯୋଉ ଅପରେସନ ବି ହେଇଛି, ମାନେ ଏମିତି ଏପର୍ଯ୍ୟନ୍ତ ବି ସେ କହିପାରୁନାହିଁ ତ, ତା ଭବିଷ୍ୟତ କ'ଣ, ଭବିଷ୍ୟତରେ ତାର ବାହାରେ ହେଇପାରିବ କି କ'ଣ, ସେଇଟା ଜାଣିବା ପାଇଁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ, କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଯେତେବେଳେ ଆପଣଙ୍କର ବକ୍ରି ଅବସ୍ଥା ରହୁଛି, 5th ହାଉସ୍ରେ ଆପଣଙ୍କୁ ଚନ୍ଦ୍ର ମଧ୍ୟ 8th ହାଉସ୍ରେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ମଙ୍ଗଳ ଇନ୍ଫ୍ଲୁଏନ୍ସ ରହୁଛି, ଶନିର ଇନ୍ଫ୍ଲୁଏନ୍ସ ରହୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, ହେଲ୍ଥ ଇସ୍ୟୁ ଆସୁଛି। 2nd ହାଉସ୍ରେ ମଙ୍ଗଳ ମଧ୍ୟ ପୋଜିସନ୍ ରହୁଛି ଆପଣଙ୍କ ରାଶି କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି ରହୁଛି, କନ୍ୟା ରାଶିର ଲର୍ଡ଼ ଆପଣଙ୍କର ବୁଧ ମଧ୍ୟ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍, ବହୁତ ଭଲ ଆଟିଚ୍ୟୁଡ଼୍ ରହୁଛି ପିଲାର, ବହୁତ ଭଲ ସ୍ୱାଭିମାନୀ ଅଛି ପିଲା। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ମଙ୍ଗଳର
ବୁଧ ଧୀରେ ଧୀରେ ଆପଣଙ୍କୁ ବହୁତ ଭଲ ସମୟ ଅଛି। ଆଗକୁ ଆପଣଙ୍କୁ 2022 ଜାନୁଆରୀ ପରେ ପରେ 31 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଅଛି ବହୁତ ଭଲ ଆଗକୁ ଆସିବ। ହେଲ୍ଥ ମଧ୍ୟ ବହୁତ ଭଲ ହୋଇପାରିବ ଆପଣଙ୍କୁ ଯାହା ବି ଇଚ୍ଛା ରଖୁଛନ୍ତି ମ୍ୟାରେଜ୍ ପାଇଁ। ମ୍ୟାରେଜ୍ରେ ମଧ୍ୟ ସମୟ ଆସିବ ଆଗକୁ ଆପଣଙ୍କୁ 2025 ଅକ୍ଟୋବର ପରେ ପରେ 2025 ଅକ୍ଟୋବର ପରେ ପରେ ବିଶେଷ କରି 19 ଅକ୍ଟୋବର 2025 ପରେ ପରେ ମ୍ୟାରେଜ୍ର ଯୋଗ ମଧ୍ୟ ରହୁଛି ହରସ୍କୋପରେ। ବହୁତ ଭଲ ମ୍ୟାରେଜ୍ ଲାଇଫ୍ ମଧ୍ୟ ହୋଇପାରିବ। ସେଭେନ୍ଥ ହାଉସ୍ରେ ବୃହସ୍ପତିର ପୋଜିସନ୍ ରହୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ। ହେଲ୍ଥ ମଧ୍ୟ ଯାହା ବି ଅଛି ଆଗକୁ ବହୁତ ଭଲ ହୋଇପାରିବ। ଲଗ୍ନରେ ଶୁକ୍ରର ପୋଜିସନ୍ ରହୁଛି, ଶୁକ୍ର ଯୋଗ କାରକ ରହୁଛି, କିଛି ନା କିଛି ଫ୍ୟୁଚର୍ ବହୁତ ଭଲ ଅଛି କାହିଁକିନା ଶୁକ୍ର ଜାତକରେ ଲଗ୍ନର ପୋଜିସନ୍ ରଖିଲେ ବହୁତ ଭଲ ଫ୍ୟୁଚର୍ ରହିବ। ବୃହସ୍ପତିର ଆସ୍ପେକ୍ଟ ରହୁଛି, ବୃହସ୍ପତିର ଦୃଷ୍ଟିରେ ଶୁକ୍ର ରହୁଛି। ହେଲ୍ଥ ଉପରେ ଯାହା ବି ପ୍ରୋବ୍ଲେମ୍ ରହୁଛି ଆଗକୁ ବହୁତ ଭଲ ସମୟ ଆସିବ। ଆପଣଙ୍କୁ ଗୋଟେ ପ୍ରତିକାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ସର୍ବବାଧା ବିନିର୍ମୁକ୍ତମ ଧନଧାନ୍ୟମ ସୁତାନ୍ୟତମ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଶନିଙ୍କ ବିଶେଷ ଉପଚାର ପୂଜା, ମଙ୍ଗଳଙ୍କ ବିଶେଷ ଉପଚାର ପୂଜା କରନ୍ତୁ। ବହୁତ ଶୀଘ୍ର ଯାହା ବି ହେଲ୍ଥ ଇସ୍ୟୁ ଅଛି ଆଗକୁ ଆପଣ କ୍ୟୁର୍ ହୋଇପାରିବେ। ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି ଆପଣଙ୍କର। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି ଢେଙ୍କାନାଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ମୁଁ ନିଜ ବିଷୟ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ବିଷୟ। 10/7/1988 10 ଜୁଲାଇ 1988। ହଁ, ସମୟ କୁହନ୍ତୁ। ସମୟ ରାତି 3:10 ଆଉ ସ୍ଥାନ ନେଉଳପୁରୀ ଢେଙ୍କା। ସକାଳେ କି ବାର ହବ? ରବିବାର। ଜନ୍ମସ୍ଥାନ ନେଉଳପୁରୀ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ନିଜ ବିଷୟରେ ଟିକେ ମାନେ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ଭଲ ଜବ୍, ମୁଁ ଜବ୍ ଅଭାବ କରୁଛି, କିଛି ଭଲ ଜବ୍ ଟିକେ ଚାହୁଁଛି ଆଉ ନିଜ ଦେହ ପ୍ରତି ଟିକେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ ବୃଷ ରାଶି, ଲଗ୍ନାଧିପତି ରାଶି ଅଧିପତି ଆପଣଙ୍କର ଶୁକ୍ର ଜାତକରେ ଲଗ୍ନ ହିଁ ପୋଷଣ ନେଉଛି। ଶୁକ୍ର ଚନ୍ଦ୍ର ବୃହସ୍ପତିର କଞ୍ଜକ୍ସନ୍ ହେଉଛି। ଇଣ୍ଡିଭିଜୁଆଲି ବହୁତ ଭଲ ରହିବେ, ଯାହା ବି ଆପଣ ଚିନ୍ତା କରୁଛନ୍ତି, ଅନେଷ୍ଟ ହେଉଛନ୍ତି, ଅନ୍ୟକୁ ସାହାଯ୍ୟ କରିବାର କ୍ୱାଲିଟି ଆପଣଙ୍କ ଭିତରେ ରହୁଛି। ବହୁତ ଅଧିକା ଡେଡିକେଟ୍ ଅଛନ୍ତି ଆପଣ, ଅଧିକା ସାତ୍ତ୍ୱିକତା ଆପଣଙ୍କ ଭିତରେ ରହୁଛି, ଅଧିକା ଅନେଷ୍ଟ ଅଛନ୍ତି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଦେଖିବା, 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଜାତକରେ ବକ୍ରି ଅବସ୍ଥା ରହୁଛି। ଅଧିକା ପରିଶ୍ରମ କରୁଛନ୍ତି, ଅଧିକା ଆପଣଙ୍କୁ ଟାର୍ଗେଟ୍ ରହୁଛି। ଜବ୍ରେ ଅଧିକା ପରିଶ୍ରମ କଲା ପରେ ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କୁ, ଆଗକୁ ବହୁତ ଭଲ ସମୟ 2021 ସେପ୍ଟେମ୍ବର ପରେ ପରେ ଆସିବ। 15 ସେପ୍ଟେମ୍ବର 2021 ପରେ ପରେ ଜବ୍ରେ କିଛି ନା କିଛି ପୋଜିସନ୍ ପ୍ରମୋସନ୍ ପାଇପାରିବେ, ଆପଣଙ୍କୁ ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ହୋଇପାରିବ ଆପଣଙ୍କର। ବର୍ତ୍ତମାନ ସମୟ ଦେଖିବା, ଲଗ୍ନରେ ଯେତେବେଳେ ଚନ୍ଦ୍ର ପୋଜିସନ୍ ନେଉଛି, ରାହୁର ପାପକର୍ତ୍ତରେ ଯୋଗ ରହୁଛି, ଶନିର ମଧ୍ୟ ଆସ୍ପେକ୍ଟ ରହୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସୁଛି ହେଲ୍ଥକୁ ନେଇକି। ମାନସିକ ଅସ୍ଥିରତା, ମନର କିଛି ନା କିଛି ଷ୍ଟ୍ରେସ୍ ବଢ଼ି ବଢ଼ି ଯାଉଛି ବର୍ତ୍ତମାନ ସମୟରେ। ଆଗକୁ ବହୁତ ଭଲ ଅଛି ଆପଣଙ୍କୁ, ହେଲ୍ଥ ପାଇଁ ବହୁତ ଭଲ ସମୟ ଆସୁଛି। 2022 ଫେବୃଆରୀ ପରେ ପରେ, 20 ଫେବୃଆରୀ 2022 ପରେ ପରେ ଆପଣଙ୍କୁ ମାନସିକ ସ୍ଥିତି ଯାହା ବି ଅଛି, ହେଲ୍ଥରେ ମଧ୍ୟ ଯାହା ବି ସମସ୍ୟା ରହୁଛି ବହୁତ ଭଲ ହୋଇପାରିବ। କିଛି ନା କିଛି ଥଣ୍ଡା ରିଲେଟେଡ୍ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିତି, ଆପଣଙ୍କର ଫ୍ୟୁଚର୍ ଏବଂ ଜବ୍ ଷ୍ଟେବିଲିଟି ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି ଜଗତସିଂହପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ମୋ ବିଷୟରେ ଜାଣିବି, ମୁଁ ଆଉ ଥରେ ଆପଣଙ୍କ ସହିତ କଥା ହେଇଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 27/7/1990। 27 ଜୁଲାଇ। ଆଜ୍ଞା, 27 ଜୁଲାଇ 1990। ସମୟ କୁହନ୍ତୁ। ସମୟ 4:39 PM। 4:39। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ମୁଁ ମ୍ୟାରେଜ୍ ବିଷୟରେ ପଚାରିଥିଲି। ଆଉ କଣ ଜାଣିବାକୁ ଚାହୁଁଛନ୍ତି ଆପଣ? କୁହନ୍ତୁ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ,
ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ 8th ହାଉସ୍ର ପୋଜିସନ୍ ହେଉଛି ଉଚ୍ଚ ଅବସ୍ଥା ରହୁଛି, ସୂର୍ଯ୍ୟ କେତୁ ସହିତ କଞ୍ଜକ୍ସନ୍ କରୁଛି, ସ୍ୱାମୀର କାରାଗ୍ରହ ଆପଣଙ୍କୁ ବୃହସ୍ପତି ଯେତେବେଳେ ଉଚ୍ଚ ଅବସ୍ଥା ଅଛି ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ, କାହିଁକିନା ବୃହସ୍ପତି ଆପଣଙ୍କର ମ୍ୟାରେଜ୍ ପାର୍ଟନର୍କୁ ରିପ୍ରେଜେଣ୍ଟ କରେ। ଆପଣଙ୍କ ସ୍ୱାମୀର କାରାଗ୍ରହ ଯେତେବେଳେ ଉଚ୍ଚ ରହୁଛି ବହୁତ ଭଲ ଅନେଷ୍ଟ ରହିବେ, ବହୁତ ଭଲ ମଧ୍ୟ ସ୍ୱଭାବ ରହିବ ଯାହାକୁ ଆପଣ ମ୍ୟାରେଜ୍ କରିବେ। 7th ହାଉସ୍ ଦେଖିବା ମ୍ୟାରେଜ୍ ପାଇଁ ଦେଖାଯାଏ, 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ପୋଷଣ ରଖୁଛି, ବହୁତ ଭଲ ଯୋଗ ଆପଣଙ୍କ ମ୍ୟାରେଜ୍ ପରେ ଉତ୍ତରୋତ୍ତର ଉନ୍ନତି କରିବେ। ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଲାଇଫ୍କୁ ନେଇକି ବହୁତ ଭଲ ଆପଣଙ୍କୁ ପୋଜିସନ୍ ରହିବ, ଯାହା ବି ଚାହୁଁଛନ୍ତି ଆପଣଙ୍କୁ ପାଇପାରିବେ। ଆପଣ ଲଗ୍ନ ଉପରେ ଶନିର ପ୍ରଭାବ ରହୁଛି, 7th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି, ମ୍ୟାରେଜ୍ର କାରାଗ୍ରହ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ମ୍ୟାରେଜ୍ରେ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଡିଲେ ହୋଇଯାଉଛି, ପ୍ରୋସେସ୍ ଆଗକୁ ବଢ଼ିପାରୁନାହିଁ ବର୍ତ୍ତମାନ ସମୟରେ। ବୃହସ୍ପତିର ଦଶା ଚାଲିଛି, ମ୍ୟାରେଜ୍ର ସମୟ ଆଗକୁ ଆସୁଛି, ଆପଣଙ୍କୁ ଯାହା ବି ଚାଲିଛି ବର୍ତ୍ତମାନ ସମୟ ଦେଖନ୍ତୁ। ବର୍ତ୍ତମାନ 2021 ମାର୍ଚ୍ଚରୁ ବର୍ତ୍ତମାନ 27 ମାର୍ଚ୍ଚ 2021 ବୃହସ୍ପତିରେ ବୁଧ ଚାଲିଛି, ଆଗକୁ ବହୁତ ଭଲ ଆପଣଙ୍କୁ ମ୍ୟାରେଜ୍ର ସମୟ ଅଛି। ଅଗଷ୍ଟ ମାସ ପରେ ପରେ 30 ଅଗଷ୍ଟ 2021 ପରେ ପରେ ଆପଣଙ୍କ ମ୍ୟାରେଜ୍ର ସମୟ ଅଛି, ଯେହେତୁ 7th ହାଉସ୍ରେ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ଶନି ବିଳମ୍ବର କାରାଗ୍ରହ ଶୁକ୍ର ଉପରେ ଯେତେବେଳେ ଦୃଷ୍ଟି ରଖୁଛି ମ୍ୟାରେଜ୍ରେ କିଛି ନା କିଛି ପ୍ରୋସେସ୍ ଯାହା ବି କରୁଛନ୍ତି ଲେଟ୍ ହେଉଛି, ପ୍ରୋସେସ୍ ଆଗକୁ ବଢ଼ିପାରୁନାହିଁ, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ଆପଣ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍ ଏ ମନ୍ତ୍ର ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଶନିଙ୍କ ବିଶେଷ ଉପଚାର ପୂଜା, ମଙ୍ଗଳଙ୍କ ବିଶେଷ ଉପଚାର ପୂଜା କରେ ଆପଣ ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ, ଶୀଘ୍ର ବହୁତ ଶୀଘ୍ର ମ୍ୟାରେଜ୍ର ଯୋଗ ରହିବ। ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ଗୋଟେ ୟେଲୋ ସଫାୟାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ବହୁତ ସମୟରେ କିଛି ନା କିଛି ଚିନ୍ତା କରୁଛନ୍ତି, ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, ଯାହା ବି ଟିସନ୍ ନେବାକୁ ଚାହୁଁଛନ୍ତି ପ୍ରପର୍ଲି ନେଇପାରୁନାହାନ୍ତି, ମନ ଭିତରେ ମଧ୍ୟ ଡର ରହୁଛି, କନ୍ଫ୍ୟୁଜନ୍ ବଢ଼ି ବଢ଼ି ଯାଉଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରେ ପଲ୍ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିତି ଏବଂ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ଶାରଦା ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଆପଣ ଜନ୍ମ ତାରିଖ କୁହନ୍ତୁ। 19 ଜୁନ୍ 2003। ସମୟ କୁହନ୍ତୁ। ସମୟ ହେଉଛି 10:29। ଜନ୍ମ ସ୍ଥାନ କୁହନ୍ତୁ? କେନ୍ଦ୍ରାପଡ଼ା। କଣ ଜାଣିବାକୁ ଚାହୁଁଛନ୍ତି? ଭବିଷ୍ୟତ କଣ କେମିତି ରହିବ, ସ୍ୱାସ୍ଥ୍ୟ ଖରାପ ରହୁଛି? ହଁ, ପଢୁଛନ୍ତି ବର୍ତ୍ତମାନ? ପ୍ଲସ୍ ଟୁ ପରୀକ୍ଷା ଦବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ, ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ଭାଗ୍ୟ ସ୍ଥାନରେ ପୋଷଣ ନେଉଛି, ବହୁତ ଭଲ ଭାଗ୍ୟର ସପୋର୍ଟ ଲାଇଫ୍ରେ ମିଳିପାରିବ। 10th ହାଉସ୍ ଦେଖିବା ଜବ୍ ପାଇଁ, 10th ହାଉସ୍ ଲର୍ଡ଼ ଶନି ମଧ୍ୟ ଲଗ୍ନରେ ପୋଷଣ ନେଉଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ଜବ୍ ମଧ୍ୟ ମେଚ୍ୟୁର୍ ମିଳିପାରିବ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଯେତେବେଳେ ଜାତକରେ ଆପଣଙ୍କୁ ଜବ୍ କାର୍କ ହେବ। ଆପଣଙ୍କର 10th ହାଉସ୍ 9th ହାଉସ୍ ଲର୍ଡ଼ ଆପଣଙ୍କୁ ଲଗ୍ନରେ ପୋଷଣ ନେଉଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ମେଚ୍ୟୁର୍ ଜବ୍ ମିଳିପାରିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ରହୁଛି, ସୂର୍ଯ୍ୟ ବୁଧର ଯୋଗ ରହୁଛି, ବୁଧାଦିତ୍ୟ ଯୋଗ ଅଛି, ବହୁତ ଭଲ ପିଲା ଟେକ୍ନିକାଲି ଷ୍ଟ୍ରଙ୍ଗ ରହିବ, ଅନେଷ୍ଟ ମଧ୍ୟ ଅଛି, ବହୁତ ଅଧିକା ସ୍ୱାଭିମାନୀ ରହୁଛି। କନ୍ୟା ରାଶି ରହୁଛି, କନ୍ୟା ରାଶିର ଲର୍ଡ଼ ବହୁତ ଷ୍ଟ୍ରଙ୍ଗ ଅଛି, ଅଧିକା ମେମୋରି ରହୁଛି, କନ୍ସେଣ୍ଟ୍ରେସନ୍ ବହୁତ ଭଲ ରହୁଛି, କିନ୍ତୁ ସୂର୍ଯ୍ୟର କିଛି ନା କିଛି ରହୁଛି, ଅସୁବିଧା ରହୁଛି, ଆପଣଙ୍କୁ ମାନସିକ ଅସ୍ଥିରତା ବଢ଼ି ବଢ଼ି ଯାଉଛି, କିଛି ନା କିଛି ଚିନ୍ତା କରୁଛନ୍ତି, ହେଲ୍ଥ ମଧ୍ୟ ସମୟ ସମୟରେ ଖରାପ ରହୁଛି, କାହିଁକିନା ଶନି ରାହୁ ଯେତେବେଳେ ଲଗ୍ନ ରହିବ କିଛି ନା କିଛି ନେଗେଟିଭ୍ ରହିବ, ବଡ଼ିରେ ପେନ୍, ମାନସିକ ଅସ୍ଥିରତା ଏବଂ ଆପଣଙ୍କୁ ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହିବ, କିଛି ନା କିଛି କନ୍ଫ୍ୟୁଜନ୍ ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଏବଂ ସାଇକାଟିକ୍ ପ୍ରୋବ୍ଲେମ୍ ମଧ୍ୟ ଆସିବାର ସମ୍ଭାବନା ବହୁତ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ଆପଣ ସର୍ବବାଧା ବିନିର୍ମୁକ୍ତମ୍ ଧନଧାନ୍ୟମ୍ ସୁତାନ୍ୱିତମ୍ ମନୁଷ୍ୟ ମତ୍ ପ୍ରସାଦେନୁ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଶନିଙ୍କ ବିଶେଷ ଉପଚାର ପୂଜା, ରାହୁଙ୍କ ବିଶେଷ ଉପଚାର ପୂଜା କରାନ୍ତୁ, ବହୁତ ଭଲ ହେଲ୍ଥ ରହିବ, ଯାହା ବି ଚାହୁଁଛନ୍ତି ରିକ୍ୱାରମେଣ୍ଟ ଲାଇଫ୍କୁ ନେଇକି ପାଇପାରିବେ ଆପଣ। ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ଗୋଟେ ୟେଲୋ ସଫାୟାର ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ।
ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର ପାଇଁ ଦେଖିବାକୁ ଗଲେ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇଁ ଦେଖୁଛନ୍ତି ସିକ୍ସ ଥାଉ ଯଦି ବହୁତ ଭଲ ଅଛି ତାହେଲେ ବିପରୀତ ପରିସ୍ଥିତିରେ ଆପଣଙ୍କୁ ଆଗକୁ ଯିବା ପାଇଁ ବହୁତ ଭଲ ସ୍କିଲ୍ ରହିବ, ବହୁତ ଭଲ ଫିଜିକାଲ ଲେବର ଆପଣ କରିବେ, ଆପଣ ଫୋକସ୍ କରିବେ ଫ୍ୟୁଚରରେ ବହୁତ ଭଲ ସର୍ଭିସ୍ କରିବା ପାଇଁ। ସିକ୍ସ ଥାଉ ଯଦି ବହୁତ ଭଲ ଅଛି ସଂଘର୍ଷ କଲାପରେ ସଫଳତା ଆପଣଙ୍କୁ ମିଳିବ। ଲଗ୍ନ ଯଦି ବହୁତ ଭଲ ଅଛି ତାହେଲେ ଆପଣ ଯାହା ବି ଡିସିସନ୍ ନେବେ ମେଚ୍ୟୁର ହେବ। ଲଗ୍ନାଧିପତି ଯଦି ଷ୍ଟ୍ରଙ୍ଗ ଅଛି, ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, ସିକ୍ସଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ କ୍ୟାରିୟର ଆପଣ କରିପାରିବେ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ଆପଣଙ୍କର କ୍ୟାରିୟର ବିଷୟରେ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।